ଆପଣ ୟାଙ୍କୁ ଗୀତିକାର କୁହନ୍ତୁ ବା ଡାଇଲଗ୍ ରାଇଟର ଅବା କାହାଣୀକାର। କାହାଣୀ ଏମିତି ଜଣେ କଳାକାରଙ୍କର ଯିଏକି ପେସାରେ ଜଣେ କର୍ପୋରେଟ ଅଫିସର, ହେଲେ ନିଶାରେ ସେ ଜଣେ ଗୀତିକାର ପ୍ରଯୋଜକ। ହେଉଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ଫେମସ୍ ଲିରିସିଷ୍ଟ ଲଳିତ ନାରାୟଣ ରଥ। ଗୋଟିଏ କଳାକାର ପରିବାରରେ ଜନ୍ମ ନେଇଥିବା ଲଳିତଙ୍କର ପିଲାବେଳୁ ସଙ୍ଗୀତ ରଚନା ପାଇଁ ରହିଥିଲା ବିଶେଷ ରୁଚି। ଗୀତ ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ନିଖୁଣ ଭାବେ ସ୍ଥାନିତ କରି ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ଏହି ଯୁବ ଗୀତିକାର। ଦର୍ଶକଙ୍କୁ ଅନେକ ମିଠା ମିଠା ଗୀତ ଭେଟି ଦେଇ ପ୍ରଶଂସା ସାଉଁଟିଛନ୍ତି ସେ। ଲଳିତଙ୍କର ବଳିଷ୍ଠ ଗୀତ ରଚନା ସାଙ୍ଗକୁ ସୁନ୍ଦର ଓ ଆକର୍ଷଣୀୟ ସଙ୍ଗୀତ ସଂଯୋଜନା ଗୀତଗୁଡ଼ିକୁ ବେଶ ସୁମଧୁର କରିପାରିଛି। ଏହାସହ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ବିଷ୍ଣୁ କବି, ସତ୍ୟଜିତ କଠାର୍ଣ୍ଣି, ଇରା ମହାନ୍ତି, ଅନନ୍ୟା ଶ୍ରୀତମ ନନ୍ଦ, ଅନ୍ତରାୟ ଚକ୍ରବର୍ତ୍ତୀ, ସୋହିନୀ ମିଶ୍ର ଆଦି ଲଳିତଙ୍କ ରଚିତ ଅନେକ ହିଟ୍ ଗୀତ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ତେବେ ସଙ୍ଗୀତକାର ପବିତ୍ର ପଟ୍ଟନାୟକଙ୍କ ସ୍ୱର ସଂଯୋଜନାରେ ଲଳିତଙ୍କ ପ୍ରଥମ ରୋମାଣ୍ଟିକ୍ ଗୀତ ତୋ ବିନା ଶ୍ରୋତାଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଏହାପରଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଲଳିତ। ତମ ସ୍ମୃତି ଘାଟରେ, ମନ ମୋର ଉଡ଼ା ଚଢ଼େଇ, ତୁମେ ପ୍ରିୟା ମୋର, ତୁ କେମିତିକା ଗୋଟେ ନାରୀ, ପ୍ରେମର ସହରେ, ମୋ ଭଲ ପାଇବାରେ କି ଦୋଷ ରହିଲା, ଧିନାକ୍ ଧିନାକ୍, ଭିଜା ଭିଜା ରାତିରେ, ୟାମା ସୁଲୁ ସୁଲୁ, ତୁମରି ଏଇ ବଗିଚାରେ, ତୁମରି ପ୍ରେମ ଠିକଣା ମୋର, ଶହେ ଶହେରେ ଖେଳ, ପ୍ରେମ ଏକ ପ୍ରଜାପତି, ତୁମ ପ୍ରତିଛବି ଭିଜିବାକୁ ଚାହେଁ ଏଇ ମେଘରେ, ତୋର ଯମୁନା କୂଳ ପରି ପାଖାପାଖି 20 ଗୀତ ରଚନା କରି ଓଡ଼ିଆ ସଙ୍ଗୀତ ଜଗତରେ ନିଜର ନିଆରା ଛାପ ଛାଡ଼ିଛନ୍ତି ସେ। ଲଳିତଙ୍କ କହିବା ଅନୁଯାୟୀ ନିଜର କର୍ମମୟ ଜୀବନରୁ ସମୟ ପାଇବା କ୍ଷଣି ସେ ଗୀତରେ ବୁଡ଼ିଯାଆନ୍ତି। ତେବେ କେବଳ ଗୀତ ରଚନା ନୁହେଁ, ଓଡ଼ିଆ ଯାତ୍ରା ଲୋଭର ଆଜୀବନ ଉପଦେଷ୍ଟା, ବିଶ୍ୱ ଓଡ଼ିଶା ଓ ସମ୍ବେଦନାର ଉପଦେଷ୍ଟା ଅଛନ୍ତି ଲଳିତ। ଏହାସହ ସେ ଜଣେ ଭଲ ବକ୍ତା। ତାଙ୍କ ରଚିତ ପୁସ୍ତକ ଶବ୍ଦ ସ୍ୱାକ୍ଷର ମଧ୍ୟ ପାଠକଙ୍କ ନିକଟରେ ଆଦୃତି ଲାଭ କରିଛି। ବର୍ତ୍ତମାନ ଆଦାନୀ ଧାମରା ପୋର୍ଟରେ ଡେପୁଟି ମ୍ୟାନେଜର ଭାବେ କାର୍ଯ୍ୟରତ ଲଳିତ ଆହୁରି ଅନେକ ସୁନ୍ଦର ସୁନ୍ଦର ଗୀତ ଦର୍ଶକଙ୍କୁ ଭେଟି ଦେବାକୁ ଲକ୍ଷ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।